ଏବେ ଆପଣ ନୁହନ୍ତି ବିଧାୟକ ଆଉ ଜଣେ ରହିଛି ଦେବ ତମ ବିଧାୟକ ନାହିଁ ଆଜ୍ଞା ଏମସିସି ର ନିୟମ ନୁହଁ ଇଏ ଏମସିସି ର ନିୟମ ନୁହଁ ଇଏ ଭାବୁଛନ୍ତି ଆପଣ ମତେ ବିହେଭ ଖରାପ କରୁଛନ୍ତି ଆପଣ ଥାନାରେ ଆପଣ କଣ ପାଇଁ ଥାନାରେ ମତେ ବିହେଭ ଖରାପ କରୁଛନ୍ତି କଣ ଆପଣ କହୁଛନ୍ତି ନିୟମ ଭାବୁଛନ୍ତି ଆପଣ କଣ କହୁଛନ୍ତି ନିୟମ ଖରାପ କଲେ ମତେ କଣ କରିବା କଣ କଣ ପାଇଁ ନିୟମ ଭାବୁଛନ୍ତି ଆରେ ତୁରନ୍ତ ବତାଇ କହିଦେବୁ ମୁଁ କଥା ହଉଛି କଥା ରାସ୍ତା କଥା କଥା ଟେନସନ ହୁଏ ଲୋକଙ୍କ ସମସ୍ୟା ସମାଧାନ ଆପଣ ଥାନାରେ କେବେ ଲୋକଙ୍କ ସମାଧାନ କୋଉଠି ପାଣି ସମାଧାନ କୋଉଠି ସମସ୍ୟା ରାଜନୀତି ଆପଣ ରାଜନୀତି କରୁଛନ୍ତି ଆପଣ ରାଜନୀତି କରୁଛନ୍ତି ଏଠି ପାଣି ଆପଣ ଆଣିଦେଲେ କି ପାଣି ସରକାର କିଏ ଆସି ବସିଛନ୍ତି ଦେଖନ୍ତୁ କିଏ କିଏ ରାଜିଛି କିଏ ଡକା ହେଇଛି ସେ ଡକା ହେଇଛି ମୁଁ ନିଜେ ଫୋନ କଲି ଡକା ହେଇଛି ମତେ ଲୋକମାନେ ଡାକିଲେ ମୁଁ ନିଜେ ଆସିଛି ଫୋନକୁ ଏଇ ଲୋକମାନେ ଆସିଛନ୍ତି ସମସ୍ତେ କିନ୍ତୁ এই সমୟରେ କୌଣସି ରାଜନୀତି ଲୋକ ପଶିବେ ରାଜନୀତି ଲୋକ ସବୁଠି ଆସିପାରିବେ ମୁଁ ରାଜନୀତି ଲୋକ ପାଣି ଆସିଛି ମୋଟି ଆମ କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରର ଯେଉଁ ଆମର ରାଇସୁଆ ଗ୍ରାମ ପଞ୍ଚାୟତ ଆଉ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଦୁଇଟି ଗୋଟେ ଜାଗାରେ ଅଛି ତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ମା ଭଉଣୀମାନେ ତାଙ୍କର ପାଣି ସମସ୍ୟାକୁ ନେଇକରି NH20 NH20 ସେ ରାସ୍ତା ଅବରୋଧ କରିଥିଲେ ଏବଂ ମୋତେ ବି ସେମାନେ ସୂଚନା ଦେଲେ ଯେ ଆପଣ ଆସନ୍ତୁ ଆଉ ଆମର ପାଣି ବ୍ୟବସ୍ଥା କରନ୍ତୁ ଏବଂ ଅଫିସରକୁ ଫୋନ୍ କରନ୍ତୁ ବୋଲି ଏବଂ ଯେହେତୁ ରାସ୍ତା ଅବରୋଧ କରିଥିଲେ ମୁଁ ତୁରନ୍ତ ଖବର ପାଇଲା ପରେ ମୁଁ କେଉଁଝରରୁ ଆସିଲି ଏବଂ ସେମାନଙ୍କୁ କଥା ଶୁଣିଲି ଏବଂ ସଙ୍ଗେ ସଙ୍ଗେ କହିଲି ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାକୁଛି AWSSର ଏବଂ ସେ ତାଙ୍କର ପ୍ରତିଶ୍ରୁତି ଦେବେ ତୁରନ୍ତ ତାର କାମ ହେବ କିନ୍ତୁ ରାସ୍ତା ଆପଣ ଅବରୋଧ କରନ୍ତୁ ନାହିଁ ଛାଡ଼ି ଦିଅନ୍ତୁ ये कथा है महिला माने आमको आगे लेखिकी प्रतिश्रुति देला ଯାଇକି ଆମେ ଛାଡ଼ିବୁ କହିଲେ ये गोटे पार्ट एवं जेहेतु माँ मान समस्या अच्छी मु विधायक अच्छी तो मत डाकिले मुझे एवं से अनुसार रास्ता भी धीरे धीरे छड़ागला एवं IIC डाकिले थाना से डाकिकी कुआड़े सी समाधान करदे IIC जड़े कौन गवर्नर कि सी समाधान करदे पानी केमती आसो IIC काम है आईन श्रृंखला को नियंत्रित करवा तार काम नुह ये सी पानी जोगे देवा कथा से एक्जिक्यूटिव इंजीनियर को डका ये हूँ से दृश्य जो वर्तमान पूर्वतन जो विधायक थिले जे कि वर्तमान से मुख्यमंत्री हो जाइछंती किंतु ए प्रकार मिसबिहेव करिवार ठीक थिला कि उचित थिला कि जो पुलिस मानकर कर्तव्य निजे तो निजर श्रृंखला भाव में कथबार्ता करवा तार आईन को संतुलन को रक्षा करवा किंतु ए माने ए प्रकार जो बिहेव कर कौन ठीक थिला कि तो सोशल मीडिया या उपरे कौन प्रभाव पकाउची ए प्रकार मिसबिहेव करवा द्वारा आउ यहाँ को नहीं कि प्रकार दंड पाइबा दरकार ए माने पुलिस सेवार योग्यता थिले कि नथिले एटा आपण माने ही जानी परिबे देखंतु ए प्रकार गोटे विधायक को डका गला गोटे समस्यार समाधान पाई बोली तो से गले एग्जीक्यूटिव पाकू गला बेलू से पुणे एते मिसबिहेव करुची ता माने एटा ठीक हैला कि आपण माने कहंतु वर्तमान मोहन सर मुख्यमंत्री हो जाइछंती जो मिसबिहेव करिछंती जो पुलिस से तांकर चाकरी काढ़ी दिया जाऊ बोली चाहूँ तार कमेंट सेक्शन में जनाते।